नमस्कार एबे खबर कहिले केवल कोरोना ता भितरे अछि किछि साधारण ओ गतानुगतिक घटना आसंतु खबर पर्याय को जीवा आंचलिक संवाद रो आज संध्या रे खबर स मु ज्योति रेखा एबे नजर पकाइबा खबर गुडी को उपरे लॉकडाउन शटडाउन भितरे भी कोरोना रे प्रभाव बलवत्तर रहिछि जेते जहां उपाय कले भी थमी नाही कोरोना रे कहर गतकाली जिल्लारे 291 जन नुआ संक्रमित रोगी चिन्हट होईछंती बलांगीर जिल्लारे एक्टिव पॉजिटिव संख्या पुणी 3000 डेंछि मोट 3262 जन कोविड संक्रमित चिकित्साधीन थिबा सरकारी सूत्ररु जणा पडिछि सेहिपरि बौद्ध जिल्लारे गतकाली 250 जन संक्रमित रोगी चिन्हट होईथिबा बेले बरगढ़ जिल्लारे गतकाली चिन्हट होईछंती 320 जन रोगी नुआपड़ा जिल्लारे 145 जन और कलाहांडी जिल्लारे 549 जन कोविड संक्रमित चिन्हट होईथिबा बेले सुबर्णपुर 75 जन चिन्हट होईथिबा सरकारी सूत्ररु जणा पडिछि विशिष्ट कौशलवादी नेता तथा पूर्वतन मंत्री कार्तिक प्रसाद तरियांको तिरोधान घटिछि तांको तिरोधान कौशल आंदोलन पई एक अपूरणीय क्षति बोली कहिछन्ति कौशल राज्य समन्वय समितिर केन्द्रीय कमिटी अध्यक्ष प्रमोद कुमार मिश्र अति दुखद समाचार कौशल आंदोलन रो आगधाडी नेता कौशल राज्य समन्वय समितिर केन्द्रीय सभापति मंडली सदस्य पूर्वतन मंत्री विशिष्ट आईएनजीबी ଶ୍ରୀ କାର୍ତ୍ତିକ ପ୍ରସାଦ ତରିଆ ଆଉ ଆମର ଗହଣ୍ଡେ ନାଇଁନ ଗଲାକାଲି 70 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଯାଇଛି ଶ୍ରୀ ତରିଆ ପୂର୍ବତନ ମନ୍ତ୍ରୀ ଥିଲେ ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିଲେ କିନ୍ତୁ ଜୀବନର ଶେଷ ସମୟ କୌଶଳ ଆନ୍ଦୋଳନକୁ ଏକା ସେ ନେତୃତ୍ୱ ଦେଉଥିଲେ କୌଶଳ ଆନ୍ଦୋଳନରେ ଯୋଗ ଦେଇକରି ପ୍ରଥମରେ ସେ ସୋନପୁର ଜିଲ୍ଲାର ସଭାପତି ମଣ୍ଡଳୀ ସଦସ୍ୟ ଥିଲେ ପରେ ବଲାଙ୍ଗୀର ପାର୍ଲାମେଣ୍ଟ ଜୋନ୍ର ସଭାପତି ମଣ୍ଡଳୀ ସଦସ୍ୟ ଥିଲେ ଏବଂ ବିଗତ ଦିନରେ କେନ୍ଦ୍ରୀୟ ସଭାପତି ମଣ୍ଡଳୀର ସଦସ୍ୟ ଥିଲେ କୌଶଳ ଆନ୍ଦୋଳନର ଅନେକ କାର୍ଯ୍ୟକ୍ରମ ସାଙ୍ଗରେ ଶ୍ରୀ ତରିଆ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ତାଙ୍କ ନିଜର ଅଞ୍ଚଳରେ ଏବଂ କୌଶଳାଞ୍ଚଳର ବିଭିନ୍ନ ଅଞ୍ଚଳରେ ତାଙ୍କର ଉଦ୍ୟମରେ ଅନେକ ସମ୍ମିଳନୀ ସମାବେଶ ବି ହୋଇଥିଲା ତାଙ୍କର ବିୟୋଗ ତାଙ୍କର ଅକାଳ ବିୟୋଗ କୌଶଳ ଆନ୍ଦୋଳନ ଲାଗି ଗୋଟିଏ ଅପୂରଣୀୟ କ୍ଷତି ଆଏ ଶ୍ରୀ ତରିଆ ଜଣେ ବସି ବରିଷ୍ଠ ଆଇନଜୀବୀ ଥିଲେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସାଙ୍ଗେ ବି ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏତେ ଛଡ଼ା ଖଟିଖିଆ ମେହନତୀ ମଣିଷ ଯେନ୍ ଜାଗାରେ ତାଙ୍କର ସମସ୍ୟା ଆସିଛି ସେ ସମସ୍ୟା ସାଙ୍ଗରେ ମଧ୍ୟ ସେ ଜଡ଼ିତ ଥିଲେ ଆଜି ଆମର ସମସ୍ତଙ୍କର ଲାଗି ଗୋଟିଏ ଦୁଃଖର ସମୟ ଗୋଟିଏ ଦୁଃଖଦ ସମ୍ବାଦ ଆଏ ଆସୁନ୍ ଆମେ ଏହି ସମୟରେ ଆମେ ସମସ୍ତେ ଈଶ୍ୱରକୁ ପ୍ରାର୍ଥନା କର୍ମା ଈଶ୍ୱର ଆମକୁ ଶକ୍ତି ଦଉନ୍ ତାଙ୍କର ପରିବାରକେ ଶକ୍ତି ଦଉନ୍ ଆମେ ଯେନ୍ତା ତାଙ୍କର ଏହି ଦାରୁଣ ବିୟୋଗକେ ସହି ପାର୍ମା ଆଉ ଆଗାମୀ ଦିନରେ ତାଙ୍କର ଯେନ୍ ସେକ୍ରିଫାଇସ୍କେ ଆମେ ସମସ୍ତେ ମନେ ପକାଇକରି ଆମର ମାତୃଭୂମି ମୁକ୍ତି ଆନ୍ଦୋଳନକେ ଆହୁରି ଜୋରଦାର କରିପାରମା ତାର ଲାଗି ସମସ୍ତେ ଆଜି ଶପଥବଦ୍ଧ ହମା ଜୟ କୌଶଳ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାରେ କେବଳ ଦ୍ୱିତୀୟ ଡୋଜ୍ ନେବାକୁ ଥିବା 45 ବର୍ଷ ଚତୁର୍ଦ୍ଧ ବୟସ୍କ ହିତାଧିକାରୀ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେବାର 84 ଦିନ ସମ୍ପୂର୍ଣ୍ଣ ହୋଇସାରିଥିବ ତଥା ଏସ୍ସିଡବ୍ଲ୍ୟୁ ଓ ଏଫ୍ଏଲ୍ଡବ୍ଲ୍ୟୁ ହିତାଧିକାରୀଙ୍କୁ ଆସନ୍ତାକାଲି ଓ ପରଦିନ ଜିଲ୍ଲାର ବିଭିନ୍ନ 9 ବ୍ୟବସ୍ଥିତ ଟିକା କେନ୍ଦ୍ରରେ ଟିକା ପ୍ରଦାନ କରାଯିବ ଚକ୍ଷୁ ଚିକିତ୍ସା କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତର୍ବା ସିଏସ୍ସି ବନ୍ୟା ଆଶ୍ରୟସ୍ଥଳୀ ମୁଡ଼ୁଘାଟ ଉଲୁଣ୍ଡା ସିଏସ୍ସି ରାମପୁର ପିଏସ୍ସି ଏମ୍ସେଜ୍ ବିଲ୍ଡିଂ ଡୁଙ୍ଗୁରିପାଲି ସିଏସ୍ସିରେ ଟିକାକରଣ ଅନୁଷ୍ଠିତ ହେବାକୁ ଥିବାବେଳେ 19-21 ପର୍ଯ୍ୟନ୍ତ 3 ଦିନ ବୀରମହାରାଜପୁର ଏସ୍ଟିଏଚ୍ ବିନକା ସିଏସ୍ସି ଓ ନାକେନପାଲି ସିଏସ୍ସି ଟିକା କେନ୍ଦ୍ରରେ ଟିକାକରଣ ଚାଲୁ ରହିବ ଉକ୍ତ ଦିନଗୁଡ଼ିକରେ ଟିକାର ତତ୍କାଳ ମହଜୁଦକୁ ଦୃଷ୍ଟିରେ ରଖି ସକାଳ 8 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ 45 ଉର୍ଦ୍ଧ୍ୱଙ୍କୁ ପ୍ରଥମ ଡୋଜ୍ ଟିକାକରଣ ପାଇଁ ଟିକା କେନ୍ଦ୍ରଠାରେ ବ୍ୟକ୍ତିଗତ ଟୋକନ୍ ପ୍ରଦାନ କରାଯିବ ଯେଉଁମାନେ ଟୋକନ୍ ସଂଗ୍ରହ କରିଥିବେ ସେମାନେ ନିର୍ଦ୍ଧାରିତ ସମୟରେ ଉଦ୍ଦିଷ୍ଟ ଟିକାକରଣ କେନ୍ଦ୍ରକୁ ପହଞ୍ଚି ଟିକା ଗ୍ରହଣ କରିବେ ବିନା କୌଣସି ସୂଚନାରେ ଟିକା କେନ୍ଦ୍ରକୁ ଯାଇ ହଇରାଣ ନ ହେବା କିମ୍ବା କେନ୍ଦ୍ରରେ ଅଯଥାରେ ଭିଡ଼ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁରୋଧ କରାଯିବା ସହ ଯେତେବେଳେ ଯାହାର ପାଳି ଆସୁଛି ସେମାନେ କେବଳ କେନ୍ଦ୍ରକୁ ଆସିବାକୁ ପରାମର୍ଶ ଦିଆଯାଉଛି ଏହି ଟିକାକରଣ ସକାଳ 8 ଅପରାହ୍ନ 12 ଘଣ୍ଟା ଓ ଅପରାହ୍ନ 3 ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି କୃଷକ ନେତା ତଥା ସଦାସର୍ବଦା ଚାଷୀର ହକ୍ ପାଇଁ ଲଢ଼େଇ କରି ଆସିଥିବା ବଲାଙ୍ଗୀରର ଅନ୍ୟତମ ଲଢୁଆ ପରପୁତ୍ର ଡକ୍ଟର ସୁଧୀର କୁମାର ପରିଛାଙ୍କ ତିରୋଧାନ ଘଟିଛି ଲିଭର ପ୍ରତ୍ୟାରୋପଣ ଓ ଚିକିତ୍ସା ପାଇଁ ହାଇଦ୍ରାବାଦ ଯାଇଥିଲେ ସେଠାରେ ତାଙ୍କ ଦେହାନ୍ତ ହୋଇଥିବା ଖବର ମିଳିଛି ଡାକ୍ତର ସୁଧୀର କୁମାର ପରିଛାଙ୍କ ତିରୋଧାନରେ ବଲାଙ୍ଗୀର ହରାଇଲା ଜଣେ ଲଢୁଆ ପୁଅକୁ
তৃণমূল স্তরের বিভিন্ন সমস্যা উপস্থাপন করে লোক হক লাগি লড়ি আসুলে সে তাঙ্ক তিরোধানরে বহু বিশিষ্ট ব্যক্তি শোক প্রকাশ করেছেন।